ପ୍ରଣାମ ମୋ ଓଡ଼ିଆ ଫ୍ୟାମିଲି। କିସ କରୁଛୁ, କେନେ କରୁଛୁ, ଜାଣିପାରୁଥିବେ। ମୁଁ ବାଲେଶ୍ୱରିଆ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମଟର ଘୁଗୁନି ଆମ ଓଡ଼ିଆ ଘରର ସବୁଠୁ ପ୍ରିୟ ଖାଦ୍ୟ। କିନ୍ତୁ ତା ସାଙ୍ଗରେ ଯଦି ଖାସି ଚର୍ବି ଟିକେ ପଡ଼ିଯାଏ ନା, ତାର ସ୍ୱାଦ ଆହୁରି ବଢ଼ିଯାଏ। ତେଣୁ ଆସନ୍ତୁ ବନେଇବା ଆଜି ମଟନ ଚର୍ବି ସହିତ ମଟର ତରକାରୀ, ଯେଉଁଟାକି ଆମ ଭାଷାରେ ଘୁଗୁନି ତରକାରୀ। ତ ପ୍ରଥମେ ଆପଣ ମଟନ ଚର୍ବିକୁ ଆଣିବେ। ତାକୁ ଭଲ ଭାବରେ ଧୋଇ ସାରି ତାକୁ ଛୋଟ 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 ପିସ୍ରେ କାଟିଦେବେ। ଛୋଟ ଛୋଟ ପିସ୍ରେ କାଟି ସାରିଲା ପରେ ଆପଣ ତାକୁ ହଳଦୀ ଆଉ ଲୁଣ ଟିକେ ଟିକେ ବେଶୀ ମାତ୍ରାରେ ସେଥିରେ ଗୋଳାଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନିଅନ୍ତୁ। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ଆପଣ ଫ୍ରାଇ ପ୍ୟାନ୍ ବସେଇ ଦିଅନ୍ତୁ। ଫ୍ରାଇ ପ୍ୟାନ୍ରେ ତେଲ ଗରମ ହେବା ପରେ ଆପଣ କାଟି ରଖିଥିବା ପିଆଜ, ଛୋଟ ଛୋଟ ପିସ୍ କରିଥିବା ରସୁଣ ଆଉ ଛୋଟ ଛୋଟ ପିସ୍ କରିଥିବା ଅଦା, ସେଗୁଡ଼ା ସବୁ ଭାଜି ଦିଅନ୍ତୁ। ପ୍ରଥମେ ପିଆଜ ପକାଇଦେବେ। ତାପରେ ଆପଣ କଟା ଯାଇଥିବା ରସୁଣ ଆଉ କଟା ଯାଇଥିବା ଅଦାକୁ ସେଥିରେ ପକାଇ ଦିଅନ୍ତୁ, ଛୋଟ ଛୋଟ ପିସ୍ ଯେଉଁ କାଟା ହେଇଥିବ। କାଟି ସାରିଲା ପରେ ତାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଭଲ ଭାବରେ ଫ୍ରାଏ ମିନ୍ସ ଆପଣଙ୍କର ପିଆଜଟା ସେ ଯେଉଁ ବ୍ରାଉନିସ୍ କଲର୍ ଆସିଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ଆସିଗଲା ବ୍ରାଉନ୍ କଲର୍। ତାପରେ ଯେଉଁ ମଟନ୍ ଚର୍ବିକୁ ଆପଣ ହଳଦୀ ଲୁଣ ଗୋଳେଇ ଯେଉଁ ମେରିନେଟ୍ କରି ରଖିଥିଲେ, ତାକୁ ସେଇ ଫ୍ରାଇ ପ୍ୟାନ୍ରେ ପିଆଜ ସହିତ ପକାଇ ସାରିବା ପରେ ତାକୁ 10ରୁ 15 ମିନିଟ୍ସ ଆପଣ ତାକୁ ସିମ୍ରେ ଫ୍ରାଏ କରିବେ। ତାପରେ ମଟର ତରକାରୀ ଯେଉଁ ବନା ହେଇଥିବ, ସେ ଚର୍ବି ଫ୍ରାଏ ହେଇସାରିଲା ପରେ ସେ ମଟର ଘୁଗୁନି ତରକାରୀକୁ ଆପଣ ସେଥିରେ ଆଡ଼୍ କରିଦିଅନ୍ତୁ। ତାପରେ ତାକୁ ସିମ୍ରେ ବସେଇ 5ରୁ 10 ମିନିଟ୍ ତାକୁ ସେଇ ଫ୍ରାଏ ପ୍ୟାନ୍ରେ ଫ୍ରାଏ କରନ୍ତୁ। ତାପରେ ଆପଣ ପ୍ରେସର କୁକର୍ ବସେଇ ସେଥିରେ ଟିକେ ଅଳ୍ପ ପାଣି ଦେଇଦିଅନ୍ତୁ। ପାଣି ଗରମ ହେଲା ପରେ ସେଥିରେ ଯେଉଁ ଫ୍ରାଏ ପ୍ୟାନ୍ରେ ଆପଣ ଫ୍ରାଏ କରିଥିବେ ଚର୍ବି ସହିତ ଘୁଗୁନି ତରକାରୀକୁ, ତାକୁ ସେ ପ୍ରେସର କୁକର୍ରେ ଆଡ଼୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଟିକେ ଝୋଳ ଦରକାର, ଏକ୍ସଟ୍ରା ପାଣି ମଧ୍ୟ ଆପଣ ସେଥିରେ ଆଡ଼୍ କରିପାରିବେ। ତାପରେ ତାକୁ ଘାଣ୍ଟି ଦେଇ ଭଲ ଭାବରେ ଏବେ ଆପଣ ସେଥିରେ କିଛିଟା ଗୁଣ୍ଡ ଆଡ଼୍ କରିବେ। ଫାର୍ଷ୍ଟ ଆପଣଙ୍କର କସ୍ତୁରୀ ମେଥି ଆଡ଼୍ କରିବେ, ଯେଉଁଟାକି ଆପଣଙ୍କ ବାସ୍ନା ବହୁତ ସୁନ୍ଦର ଆସିବ କସ୍ତୁରୀ ମେଥିରେ। ତାପରେ ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ସେଥିରେ ଆପଣ ପକାଇଦେବେ। ତାପରେ ସେ ଗୁଣ୍ଡ ପକାଇ ସାରିଲା ପରେ ଆପଣ ଭଲ ଭାବରେ ଘାଣ୍ଟି ଦେବେ। ଆଉ ଲାଷ୍ଟରେ ଗରମ ମସଲାଟାକୁ ଆଡ଼୍ କରିକି ଘାଣ୍ଟି ଦେଇକି ଭଲ ଭାବରେ ଟିକେ ସିମ୍ରେ ଟିକେ ବସେଇବେ ପ୍ରେସର କୁକର୍, ଯେମିତିକି ସେଇଟା ଫୁଟିଯାଉ ଟିକେ ଟାଇମ୍। ତାପରେ ଆପଣ ପ୍ରେସର କୁକର୍ ଲିଡ଼୍କୁ ବନ୍ଦ କରି ତାକୁ ଆଟଲିଷ୍ଟ ଦୁଇଟା ହ୍ୱିସିଲ୍ ମାରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବସିଗଲା ଆମ ପ୍ରେସର କୁକର୍। ତ the wait is over now. ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର। କେତେ ସୁନ୍ଦର କଲର୍ ଆସିଯାଇଛି ନା? ତ ଏଟାକୁ ଆପଣ ଚକୁଳି ସହିତ, ରୁଟି ସହିତ, ଭାତ ସହିତ ବହୁତ ଖାଇପାରିବେ। ଯଦି ରେସିପିଟି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ।